ଦେଖନ୍ତୁ, ଓଡ଼ିଶାରେ କୃଷିଭିତ୍ତିକ ଗଣପର୍ବ ରଜକୁ ନେଇକି ବେଶ ଉତ୍ସବ ମୁଖର ସାରା ସହର। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଫାଣ୍ଡି ଛକର, ବାଲେଶ୍ୱରର ଫାଣ୍ଡି ଛକର ଚିତ୍ର ଆପଣ ଦେଖନ୍ତୁ। ଯେହେତୁ 14 ତାରିଖ ଦିନ ରଜ, ସେଥିପାଇଁ ଯେଉଁ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ଲାଗି ରହିଛି, କିନ୍ତୁ କରୋନା କଟକଣା ଯେହେତୁ ରହିଛି, ଏଥର ରଜ ଟିକେ ନିଶ୍ଚିତ ଭାବେ ମାନ୍ଦା ପଡ଼ିବ ଏବଂ ଏହାକୁ ନେଇ ତଥାପି ଲୋକମାନଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଛି। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଫାଣ୍ଡି ଛକରେ ଯେଉଁ ଫଳ ଦୋକାନ ଗୁଡ଼ିକ ଅଛି, ସେଠାରେ ଆମ୍ବ କଥା କୁହନ୍ତୁ, ପଣସ କୁହନ୍ତୁ, ଲିଚୁ କଥା କୁହନ୍ତୁ ବା ଅନ୍ୟାନ୍ୟ ଫଳ କଥା କୁହନ୍ତୁ, ଏହାକୁ ସମସ୍ତେ କିଣିବା ପାଇଁ ଆପଣ ଦେଖୁଛନ୍ତି ପ୍ରବଳ ଗହଳି ଦେଖାଦେଇଛି। ତା ସହିତ ଯେଉଁ କରୋନା କଟକଣା, ଯେଉଁ ସାମାଜିକ ଦୂରତା କଥା କହୁଛନ୍ତି, ତାହା ମଧ୍ୟ ବଜାୟ ରଖୁଥିବା ଗୋଟେ ପ୍ରକାର ଦୋକାନମାନଙ୍କରେ ଦେଖାଯାଉଛି। କାହିଁକିନା ଯେହେତୁ ଗଣପର୍ବ ରଜ, ଏହାକୁ ନେଇକି ସମସ୍ତ ଓଡ଼ିଆଙ୍କ ଭିତରେ ଗୋଟେ ଉତ୍ସାହ ଆଗ୍ରହ ଥାଏ। ସମସ୍ତେ ଯେଉଁ ଝିଅ ବୋହୂମାନେ ଅଛନ୍ତି, ସେମାନେ ଏହି ରଜ ଦିନ ହିଁ ସମସ୍ତେ ଘରକୁ ଆସିଥାନ୍ତି, ଘରେ ଘରେ ପିଠାପଣାର ଆଶାର ଜମେ, ଏହାକୁ ନେଇ ସମସ୍ତେ ଗୋଟେ ପ୍ରକାର ତତ୍ପର। କିନ୍ତୁ ଦେଖିବେ, ଯଦି ଆଉ ଗୋଟେ କଥା କହିବା, ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ, SRCଙ୍କ ପକ୍ଷରୁ ଗୋଟେ ସୂଚନା ମଧ୍ୟ ମିଳିଛି, ଯେଉଁଭଳି ଭାବେ 7:00 ଯେଉଁ କର୍ଫ୍ୟୁ ଲାଗୁଥିଲା, ତାକୁ ଆଜି ମଧ୍ୟ କୋହଳ କରାଯାଇଛି। କାହିଁକିନା ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ରହିଛି, ତ ସେଥିପାଇଁ ଶୁକ୍ରବାର ଯେଉଁ ଅବଧି ଥିଲା 7:00 କର୍ଫ୍ୟୁକୁ, ତାହାକୁ 10:00 ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଛି। ଏବଂ 10:00 ତ ସେମାନେ 10:00 ପର୍ଯ୍ୟନ୍ତ ସମସ୍ତେ ଦୋକାନ ଭିତରେ ଖୋଲା ରହିବ, ଅର୍ଥାତ୍ ଯେଉଁ ଲୋକମାନେ ଅଛନ୍ତି, ଭିଡ଼ କେମିତି ନ ଜମିବ, ତ ସେଥିପାଇଁ ଏହି ପ୍ରକାର ଗୋଟେ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଏହାକୁ ନେଇ ବେଶ ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଅଛି। ଆମେ ମଧ୍ୟ ସକାଳୁ ସକାଳୁ କିଛି ଲୋକଙ୍କ ସହିତ କଥା ହେଉଥିଲୁ, କିନ୍ତୁ ଯେହେତୁ କରୋନା କଟକଣା ଲାଗୁ ରହିଛି, ସେମାନେ ରଜକୁ ନେଇକି କେମିତି କ'ଣ ପ୍ଲାନିଂ କରୁଛନ୍ତି, କ'ଣ ଏସବୁ ନେଇକି ମଧ୍ୟ ସେମାନେ ବ୍ୟସ୍ତ ଅଛନ୍ତି। ତ ଏହା ଭିତରେ ଆମେ ଯଦି ଦେଖିବା, ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଟିକିଏ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଦେଖିବେ ଯେଉଁ ଗଣପର୍ବ ରଜ, ଆମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ, ଏହାକୁ ନେଇକି ଆପଣ କେମିତି ପ୍ରସ୍ତୁତି, କ'ଣ କ'ଣ ସବୁ ଆୟୋଜନ କରିଛନ୍ତି ଆପଣମାନେ? ତ ରଜ ଆମର ଓଡ଼ିଶାର ଗୋଟେ ବଡ଼ ପର୍ବ, ତେଣୁ କଟକଣା ମୁକ୍ତ, ଯାହା ଆମର କରୋନା ଭୂତାଣୁ COVID-19 ସାରା ବିଶ୍ୱ ଯେମିତିରେ ଘେରି ରହି ଚାଲିଛି, ଆମେ ରଜ ତ ପାଳନ କରିବୁ, କୋଣକ ମଧ୍ୟ କଟକଣା ରଖିବୁ, ପ୍ରତ୍ୟେକ ଘରେ ବନ୍ଧୁବାନ୍ଧବ ମାନେ ଆନନ୍ଦ ଉଲ୍ଲାସରେ ପୁଚି ଖେଳ ପାଖରେ ଆରମ୍ଭ କରି ଦୋଳି ଖେଳ, ପିଠାପଣାରେ ସମସ୍ତ ଘରେ ମଜୁର। ଆଜି ଏଇ ଯେଉଁ ସଟ୍ଡାଉନ୍ ସରକାର ଘୋଷଣା କରିଥିଲେ 7:00 ପର୍ଯ୍ୟନ୍ତ, କିନ୍ତୁ ରାଜ୍ୟ ସରକାର ଆଜି ଯେଉଁ ନିୟମ କଲେ ଯେ 7:00 ପର୍ଯ୍ୟନ୍ତ ଯେଉଁ ଏଇ ଯେ ଆମର କୋଣା ମୁକ୍ତ ପାଇଁ ଲୋକମାନେ ମାର୍କେଟକୁ ଆସିବେ, ଫଳମୂଳ ସଂଗ୍ରହ କରିବେ, ଫଳମୂଳ ନେବେ ଏବଂ ଆନନ୍ଦ ଉଲ୍ଲାସରେ ମାର୍କେଟିଂ କରି ଘରକୁ ଫେରିବେ, ସମସ୍ତଙ୍କ ଆନନ୍ଦରେ ଘର ହସି ଉଠିବ। ରାଜ୍ୟ ସରକାରଙ୍କ ଯେଉଁ ନୀତି, ତାଙ୍କ ନିୟମ ଆମେ ମାନିବୁ, କୋଣାକୁ ନିଶ୍ଚିତ ମାନିବୁ, ସାମାଜିକ ଦୂରତା ରକ୍ଷା କରିବୁ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଯାହାଫଳରେ କି କୋଣୁ ଆମ ଠାରୁ ମାନେ ଲୋକଙ୍କ ଠାରୁ ଦୂରେଇ ଯିବ, ଆମେ ଶାନ୍ତି ଏବଂ ପ୍ରତିକାର ସହିତ ଆମେ ଆନନ୍ଦ ଉଲ୍ଲାସ ପାଳନ କରିବୁ। କ'ଣ କ'ଣ ସବୁ ପ୍ଲାନିଂ କରିଛନ୍ତି ଆପଣ? ଯେମିତି କହୁଛନ୍ତି ସବୁ ପିଠାପଣା ହେବ, ମୌଜ ମସ୍ତି ହେବ, କବାଡ଼ି ବାଗୁଡ଼ି କତୁରୁ ଗୁଟି ଖେଳ ସବୁ ଆରମ୍ଭ ହେବ, ଆଉ କ'ଣ କ'ଣ ସବୁ ଆୟୋଜନ କରୁଛନ୍ତି ଆପଣ ଘରକୁ କଟକଣାକୁ ଲକ୍ଷ୍ୟ ରଖି? ଆଜ୍ଞା, କ'ଣ ସବୁ ଆୟୋଜନ କରୁଛନ୍ତି ଆପଣ? ତ ଆମେ ତ ଯେଉଁ ରାଜ୍ୟ ସରକାର ଯେଉଁ କଟକଣା ମୁକ୍ତ କଲେ, ଯେଉଁ 7:00 କି 10:00 ପରେ କୋଣ କରିଦେଲେ, ସେଥିପାଇଁ ଘରର ବନ୍ଧୁବାନ୍ଧବ ଝିଅ ଜୁଇଁ ସବୁ ଆସିବେ, ମାଛ ମାଂସ ପିଠାପଣାରେ ସବୁ ପରିପୂର୍ଣ୍ଣ ହେବ, ଝିଅ ବୋହୂମାନେ ଖାଇବେ, ଆନନ୍ଦ ଖେଳିବେ, ନାଚ କୃତ କରିବେ, ଆଉ ଏଇସବୁ ରହିଛି ଘର ସବୁ ଆମେ ଆନନ୍ଦ କରିବୁ ଆଉ। ହଁ, ମାଂସ ତ ନିଶ୍ଚିତ ହେବ ନା, ସବୁ ଗାଁରେ ଖାସି ମରାଯିବ, ଆଉ ଝିଅ ଜୁଇଁ ଆସିବେ, ବନ୍ଧୁବାନ୍ଧବ ଆସିବେ। ଆଜ୍ଞା, କ'ଣ ସେ ଛୁଟି ଦିନ ରବିବାର ସଟ୍ଡାଉନ୍, ତା ଆନନ୍ଦ କରାଯିବ ଘରେ ବସିକି ସବୁ। ହଁ, ନିଶ୍ଚୟ ମୁଁ ଖାସି ଆଣିବି, ଖାସି ଆଣିକି ଆମେ ମାରିବା, ସମସ୍ତ ଗାଁ ଲୋକ ସାହି ପଡ଼ିଶା ସମସ୍ତେ ନେବେ, ଏ ଆମେ ଭଲ ଆନନ୍ଦରେ ରହିବ ଆଉ କ'ଣ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଯେଉଁଭଳି ଭାବେ ସେମାନେ କହୁଥିଲେ କି ଯେମିତିକି ରଜ ପାଇଁ ଯେଉଁ ଖୁସିର ମାହୋଲ ରହିଛି, ତ ସେଥିପାଇଁ ସମସ୍ତ ଲୋକ ତତ୍ପର ଅଛନ୍ତି ଏବଂ ତୟାର ଅଛନ୍ତି। ସେଥିପାଇଁ ଗାଁ ଗାଁରେ ପିଠାପଣାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କବାଡ଼ି କଥା କୁହନ୍ତୁ, ବାଗୁଡ଼ି କଥା କୁହନ୍ତୁ, ବା ଗୁଟି କଥା କୁହନ୍ତୁ, ବା ଅନ୍ୟାନ୍ୟ ଦୋଳି କଥା କୁହନ୍ତୁ, ସେସବୁ ମଧ୍ୟ କରାଯିବ। ତାହା ସହ ଯେଉଁ କରୋନା କଟକଣା ରହିଛି, ତାକୁ ମଧ୍ୟ ଲୋକମାନେ ମାନିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖୁଛନ୍ତି ଯେଉଁଭଳି ଭାବେ ଯେଉଁ କର୍ଫ୍ୟୁକୁ କୋହଳ କରାଯାଇଛି, ଅର୍ଥାତ୍ 7:00 ପାଖରୁ ଯେଉଁ କର୍ଫ୍ୟୁ ଲାଗୁଥିଲା, ତାହା ପରିବର୍ତ୍ତନ କରାଯାଏ, ଆଜି କେବଳ ଶୁକ୍ରବାର ଦିନଟି 10:00 ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଥିପାଇଁ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଯାଇଛି, ସେଥିପାଇଁ ସମସ୍ତ ଯେଉଁ ଫଳ ଦୋକାନ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟରେ ବହୁତ ଭିଡ଼ ଜମୁଛି। କାହିଁକିନା ଯେଉଁ ପରମ୍ପରା ରହିଆସିଛି ପୂର୍ବରୁ, ସେଥିଲାଗି ସେମାନେ ତତ୍ପର ଅଛନ୍ତି। କାରଣ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ, ଯେଉଁ ରଜ ଆସୁଛି, ଏହାକୁ ନେଇକି ଆପଣ କେତେ ପ୍ରସ୍ତୁତ ଅଛନ୍ତି, କ'ଣ କହିବେ, ଯେମିତି ରଜ ପାଇଁ କ'ଣ କ'ଣ ସବୁ କିଣା ବିକା କରୁଛନ୍ତି?
ଭାବେ ଦେଖୁଛନ୍ତି ଯେଉଁଭଳି ଭାବେ କହୁଥିଲେ କି ରଜ ପାଇଁ କେମିତି ପ୍ରସ୍ତୁତି, ଭାଇ ରଜ ପାଇଁ କ'ଣ କେମିତି ପ୍ରସ୍ତୁତି ହେଉଛନ୍ତି, କ'ଣ କ'ଣ ସବୁ କିଣା ବିକା? ରଜ ପାଇଁ ଫଳ, ସାଧାରଣତଃ ଫଳ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ କିଣାକିଣି ଚାଲିଛି ଆଉ। କେମିତି କ'ଣ ପାଳନ କରିବେ ଏଇ ଯେଉଁ କରୋନା କଟକଣା ତ ଲାଗିଛି, ତା ନା ସେମିତି କିଛି ପାଳନ ନାହିଁ, ସେମିତି ନର୍ମାଲି ଯେମିତି ଚାଲିଛି ସେଭଳିଆ ଚାଲିବ। ଲକଡାଉନକୁ ସମସ୍ତେ ସମର୍ଥନ କରୁଛନ୍ତି, ତାର ସଟଡାଉନ ଦୁଇ ଦିନରୁ ଅଛି, ସେମିତି ନର୍ମାଲି ଯେମିତି ଘର ସ୍ତରରେ ସେମିତି ଚାଲିବା ତ ଚାଲିବ ଆଉ। ଯେଉଁଭଳି ଭାବେ ନର୍ମାଲ ଯେଉଁଭଳି କଟକଣା ଯେହେତୁ ଲାଗୁ ରହିଛି, ତ ସେଥିପାଇଁ ସମସ୍ତେ ଯେଉଁଭଳି କଟକଣାକୁ ମାନିକି ଇଏ ଯେଉଁ ରଜ ଅଛି ସେ ଉତ୍ସବକୁ ସମସ୍ତେ ପାଳନ କରିବେ, ତା ସହ ସମସ୍ତେ କିଣା ବିକାରେ ପୁରା ମୌଜ ଅଛନ୍ତି। କାହିଁକିନା ଦେଖୁଛନ୍ତି ଯେଉଁଭଳି ଭାବେ ଲୋକମାନଙ୍କର ଏଠି ଗହଳି ଜମୁଛି, କେଉଁଠି ନା କେଉଁଠି ଏହାକୁ ନେଇକି ପୁରା ଜଣାପଡ଼ୁଛି ଯେ କି କୃଷିଭିତ୍ତିକ ଗଣପର୍ବ ଯେଉଁ ଅଛି ରଜ, ଏହାକୁ ବହୁତ ଆନନ୍ଦ ଉଲ୍ଲାସର ସହ ସମସ୍ତେ ମାନିବେ, ତା ସହ ସରକାରଙ୍କର ଯେଉଁ ନୀତି ନିୟମ ଅଛି ତାହାକୁ ମଧ୍ୟ ମାନିବେ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଫଳ ଦୋକାନ ଗୁଡ଼ିକରେ ବର୍ତ୍ତମାନ ପ୍ରବଳ ଗହଳି ଲାଗି ରହିଛି ଏବଂ ଭିଡ଼ ମଧ୍ୟ ଲାଗି ରହିଛି, କାହିଁକିନା ଯେହେତୁ ରଜ ରହିଛି ଝିଅ ଝିଆଣୀଙ୍କ ଘରକୁ ଏ ଯେଉଁ ରଜ ପର୍ବରେ ବିଭିନ୍ନ ପ୍ରକାର ଫଳ ଫଳମୂଳ ସବୁ ଯାଇଥାଏ, ସେଥିପାଇଁ ଏସବୁ ଜିନିଷକୁ ଯେହେତୁ ସରକାର 10 ପର୍ଯ୍ୟନ୍ତ କୋହଳ କରିଛନ୍ତି, ତ ସେଥିପାଇଁ ସମସ୍ତେ କିଣା ବିକାରେ ବ୍ୟସ୍ତ ଅଛନ୍ତି। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦୋକାନମାନଙ୍କରେ ଯେଉଁ ଭିଡ଼ ଜମୁଛି, ଏଇଠୁ ଜଣାପଡ଼ୁଛି ଯେ କି ଓଡ଼ିଶାରେ ଯେଉଁ କୃଷିଭିତ୍ତିକ ଗଣପର୍ବ ଯେଉଁ ରଜ, ଏହାକୁ ନେଇ ସମସ୍ତ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି। ତା ସହିତ ଆମେ ଦେଖିବା ଯେଉଁ ଦୋକାନୀ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା କିଭଳି ଭାବେ ବିଜନେସ୍ ଚାଲିଛି। ଆଚ୍ଛା ମାଉସୀ, କ'ଣ କହିବେ ରଜ ପାଇଁ ବେପାର କ'ଣ କେମିତି ସବୁ ଚାଲିଛି? ରଜ ପାଇଁ ବେପାର ଭଲ ଚାଲିଛି, ଚାଲିଛି ସେମିତି ଆଉ, ସଟଡାଉନ ପାଇଁ ତ ଏତେ ଖାସ ହେଉନି ବେପାର ଆଉ। ନା ଏତେ ଭଲ ହେବନି, ନା ମାନ୍ଦା କିଣାକୁଣି ପାଇଁ କମ୍ କିଣାକୁଣି ହେଉଛନ୍ତି, ବିଶେଷ ନେଉନାହାନ୍ତି ଡର। ଦେଖି ଯେଉଁ ରଜ ପାଇଁ ଏଥର ଯେଉଁ ବେପାର ବଣିଜ ସମାଜର ଗୋଟେ ମାନ୍ଦା ରହିଛି, କାହିଁକିନା ଯେହେତୁ କରୋନା କଟକଣା ଲାଗି ରହିଛି ସେଥିପାଇଁ ଲୋକମାନେ ବେଶୀ ସେମାନଙ୍କର ବେପାର ଯେଉଁ ପ୍ରକାର ଗୋଟେ ପ୍ରକାର ହେବା କଥା, ତ ତାହା ମଧ୍ୟ ଏଥର ଗୋଟେ ପ୍ରକାର ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା। ଆହୁରି ଆସୁଛନ୍ତି ଲୋକ ଭାଇ, କ'ଣ କହିବେ ଯେଉଁ ରଜ ପାଇଁ କ'ଣ କେମିତି ପ୍ରିପାରେସନ ଅଛନ୍ତି, ଆପଣମାନେ କ'ଣ ପ୍ରସ୍ତୁତି କରୁଛନ୍ତି ସରକାରଙ୍କ ଗାଇଡ଼ଲାଇନ ସହିତ, କେମିତି କ'ଣ ରଜ ପାଳନ କରିବେ? ରଜ ପାଳନ ହେଉଛି, ହବ ଏମିତି ଆଉ, ଏମିତି ଡିଷ୍ଟାନ୍ସ ଯେହେତୁ ଯେଉଁ ନିୟମ ଅଛି ସେଇ ନିୟମ ଗୁଡ଼ାକ ମାନିକି ଚଳିବାକୁ ପଡ଼ିବ କିଛି ଆଉ। ରଜ ଭିତରେ ଆମ୍ବ ଫଳ ଫଳ ନେବା ରଜରେ ଖାଇବା ପାଇଁ, ଆଉ ଯେହେତୁ ସଟଡାଉନ ରହୁଛି ଶନିବାର ରବିବାର ବନ୍ଦ ହେଇଯିବ, ତେଣୁକରି କିଛି ମାର୍କେଟିଂ ଆଗୁଆ କରିନେବାକୁ ପଡ଼ୁଛି, ଯେହେତୁ ରଜଟା ଅଛି ଯାହା ହେଲେ ଓଡ଼ିଆ ଘରର ବଡ଼ ପର୍ବ ଗୋଟେ ଏଇଟା, ଆଉ ତେଣୁକରି କିଛିଟା ତ ମାନିବାକୁ ପଡ଼ିବ, କିନ୍ତୁ ନୀତି ନିୟମ ଭିତରେ ଯେହେତୁ ସଟଡାଉନ ରହୁଛି ତାକୁ ବି ପାଳିବାକୁ ପଡ଼ିବ, ରଜ ବି ପାଳିବ, ଘରେ ବିଭିନ୍ନ ଫଳମୂଳ ସବୁ ଝିଅ ଜୁଆଇଙ୍କ ଘରକୁ ଦିଆଯାଇଥାଏ, ସେଥିପାଇଁ ବି କିଣାକିଣି ହେଉଛି, ବନ୍ଧୁବାନ୍ଧବ ଯେଉଁ ଆମର ଯେଉଁ ଭଉଣୀ ରହୁଛନ୍ତି ତାଙ୍କ ଘରକୁ ଦେବା ପାଇଁ କିଛି ସେ ରହୁଛି, ସେଗୁଡ଼ାକ ମଧ୍ୟ ତା ଭିତରେ କିଛି ମାର୍କେଟିଂ କରିବାକୁ ପଡ଼ୁଛି ଏଇଆ ଆଉ। ଆଉ ଗୋଟେ କଥା, ଆଜି ସରକାର ମଧ୍ୟ କୋହଳ କରୁଛନ୍ତି, ସନ୍ଧ୍ୟା 7ଟାରେ ଯେଉଁ କର୍ଫ୍ୟୁ ଲାଗି ହେଉଥିଲା ତାକୁ 10ଟା ପର୍ଯ୍ୟନ୍ତ ପରିବର୍ତ୍ତନ କରୁଛନ୍ତି, ରାତି 10ଟା ଯାଏ ଲୋକମାନେ କିଣା କରିବେ, ସୁବିଧା ହେଇଛି ନା ସୁବିଧା ହେଇନି? ହଁ, କିଛିଟା ନିଶ୍ଚିତ ସୁବିଧା ହେଇଛି, କାହିଁକିନା ଯେଉଁ ମାର୍କେଟ ଭଲ ମନ୍ଦ ଅଫିସ୍ ଫଫିସ୍ ମାନେ ଯାଉଛନ୍ତି ତାଙ୍କ ପାଇଁ ବି କିଛି ସମୟ ଦରକାର, ତ ସେଥିପାଇଁ ସନ୍ଧ୍ୟା ସମୟଟା ଯେଉଁ 2-3 ଘଣ୍ଟା ସମୟ ମିଳୁଛି, ନିହାତି କିଛି ଉପକୃତ ହେବେ ଲୋକ। ଏଇ କରୋନା ପାଇଁ ରଜ ଉପରେ କିଛି ପ୍ରଭାବ ପଡ଼ିବ ନା, ସେମିତି ଲୋକ ପାଳନ କରି ଜଣେ? ନା ନା, ପ୍ରଭାବ କିଛି ପଡ଼ିଗଲା ଭଳି ସେମିତି ଲାଗୁନାହିଁ, କିନ୍ତୁ ଲୋକମାନେ ସବୁ ସଚେତନ ଅଲରେଡ଼ି ହେଇଛନ୍ତି, ଜାଣିଛନ୍ତି ବହୁତ କିଛି, ତେଣୁ ନିଶ୍ଚିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାପରେ ଗାଁ ଗାଉଁଲି ଭିତରେ ଯେଉଁମାନେ ରହୁଛନ୍ତି ଯେମିତିକା ଯେଉଁଭଳି ଭାବରେ ଚଳୁଛନ୍ତି ସେଇଭଳି ଭାବରେ ମେଣ୍ଟେନ୍ସ କରିବେ, ବାହାର ଜାଗାକୁ ବାହାରିବେନି, ବୁଲାବୁଲି କରିବେନି ଇତ୍ୟାଦି ଏଇଆ ଆଉ। ଦେଖୁଥିଲେ ଯେଉଁଭଳିଆ ପ୍ରତିକ୍ରିୟା ଦେଉଥିଲେ, ଫଳମୂଳ କିଣି ଝିଅ ଜୁଆଣୀଙ୍କ ଘରକୁ ଦେବା ସହିତ ନିଜ ଘର ପାଇଁ ଆଗୁଆ ସେମାନେ କିଣି ନେଉଛନ୍ତି, କାହିଁକିନା ଯେହେତୁ ରଜ ଅଛି ଏହାକୁ ଧୁମଧାମରେ ପାଳିବାକୁ ଏବେ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି, ତା ସହିତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି କରୋନା COVID-19 ନେଇ, ତ ସେଥିପାଇଁ ମଧ୍ୟ ସମସ୍ତେ ଗୋଟେ ପ୍ରକାର ସଜାଗ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଇଏ ହେଉଛି ସେ ଫାଣ୍ଡି ଛକର ଯେଉଁ ଦୃଶ୍ୟ, ଯିଏକି ରଜ ପାଇଁ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି, ତ ଆପଣ ଜାଣିପାରୁଥିବେ ଏଠୁ। କିନ୍ତୁ ଏଥର ଯେଉଁ ଲୋକମାନେ ଅଛନ୍ତି, ଆମ୍ବ ବ୍ୟବସାୟ କେମିତି ଅଛି ତାଙ୍କର ଟିକେ ମଧ୍ୟ ଆମେ ପ୍ରତିକ୍ରିୟା ନେବା, କେଉଁଭଳି ଭାବେ ଏଥର ବେପାର ଚାଲିଛି ବା ଆମ୍ବ ବ୍ୟବସାୟ କେଉଁଭଳି ଭାବେ ହେଉଛି ଏଥର ଫଳମୂଳ, ତାଙ୍କର ପ୍ରତିକ୍ରିୟା ନେବା, କେମିତି ଏଥର ବିଜନେସ୍ ହେବ ବୋଲି ଭାବୁଛନ୍ତି? ବିଜନେସ୍ ଏତେ ଭଲ ନାହିଁ, ଯାହା ଚାଲିଛି ସେମିତିକା ଏତେ ଭଲ ନାହିଁ, କାହିଁକି ଲକଡାଉନ ଲୋକ ଆସୁନାହାନ୍ତି, ଯିଏ ବି ଆସୁଛୁ କମ୍ ସମ୍ ନେଇକି ପଳାଉଛୁ, ମେନ୍ କଥା ହେଉଛି ଆର୍ଥିକ ଅବସ୍ଥା ଭଲ ନାହିଁ ନା, ଇନକମ୍ ନାହିଁ, ଲୋକର ଖର୍ଚ୍ଚ କରିବ ପଇସା କେଉଁଠୁ ଆଣିବ, ଇନକମ୍ ହେଲେ ସିନା ଖର୍ଚ୍ଚ କରିବ, ଇନକମ୍ ତ ନାହିଁ, ନାଇଁ ନାଇଁ, ରଜ ଡାଉନ୍ ଅଛି, ଫଳ ରେଟ୍ ତ ସବୁ ଆମ୍ବ ଅଛି 80 ଟଙ୍କା, 70 ଟଙ୍କା, 50 ଟଙ୍କା, କଦଳୀ 30 ଟଙ୍କା, 20 ଟଙ୍କା, 15 ଟଙ୍କା, 40 ଟଙ୍କା ଏଇଭଳିଆ ଆଉ, କେଉଁଠୁ ପଇସା ଥିଲେ ସିନା ନେବେ, ପଇସା ତ ନାହିଁ ନା, ଆର୍ଥିକ ଅବସ୍ଥାର ଦୁର୍ବଳ ସମସ୍ତଙ୍କର, ପଇସା ଆସିଲେ ସିନା ଲୋକ ନେବେ, ଏଇଭଳିଆ ଚାଲିବ ଯେତେ ଦିନ ଯା ଆମର ଆର୍ଥିକ ଅବସ୍ଥା ନ ସୁଧୁରିଛି ଏଇଭଳିଆ ଚାଲିବ।
आशा तो अच्छी निश्चित भविष्य हम बोली तथापि जेहेतु कोरोना कटकणा बेपार भल ना तथापि लोक मित्र आशा अच्छी जो व्यवसाय मैंने मन में आशा अच्छी जेकि ये जो कोरोना जो तथा व्यवसाय भल हम जेहेतु आर्थिक अवस्था टी स्वच्छल ना लोक मर तो से निश्चित या प्रभाव पड़ी कि आम आज देखिया ओडिशार गणपर्व रज को जो आम लोक प्रतीक्षा नौले धूमधाम सह पालन करे कोरोना कटका जो अच्छी सेगुड़िक मानवे ताछड़ा आज यदि देखिए जो भाई भाव राज्य सरकार जो भाई भाव शासक पक्ष जो सूचना दी जाए कि जो कर्फ्यू को रात 10टा पर्यंत घुंचाई दी जाए अर्थात लोक मैंने सहजर केमी किणाबिका करेंगे से लोक मानते जो सुजोग सृष्टि यह लोक मैंने बेस उत्साहित अच्छा बालेश्वर फाणी छकुर कैमरा पर्सन ज्ञानरंजन दास सहित प्रकाश महंती द अर्गस डॉट इन।